ମାଛ ଖାଇବାକୁ ଅଛନ୍ତି ଆଇଟମ ସବୁ ସ୍ପେଶାଲ ଆଇଟମ ଲାଗିଛି ନା କି ଯାହା ବି ମନ ପସନ୍ଦ ଠିକ ଅଛି କଙ୍କଡା ଫଙ୍କଡା ଆଇଟମ ସବୁ ଅଛି ତମ ପସନ୍ଦ ହଉଛି ସବୁ ଆଇଟମ ତମେ କଣ ଅର୍ଡର କରିଛ ଚିକେନ ପକୋଡା କଙ୍କଡା ହେଇଛି ଠିକ ଅଛି ଠିକ ଅଛି ଚାଲୁ କୋଉଟା ପାମ୍ପଲେଟ ଖାଇ ମାନେ 70 ଟଙ୍କା ପାମ୍ପଲେଟ ଗୋଟେ ଇଏଟେ ଖେଳୁନ ଗୋଟେ ପକେଇର ଭାଇ ଏଇଟା କେତେ ଭଲ ଆଇଟମ ସବୁ ଅଛି ମନ ପସନ୍ଦ ଆଇଟମ ସନ୍ଧ୍ୟାବେଳେ ଯଦି ବିଚରେ ଆସିକି ଭାଇ ଗୋଟେ ନନଭେଜ ଆଇଟମ ନ ଖାଇବ ତାହେଲେ ଲାଭ କିଛି ନାହିଁ ମୋ ଭାଇ ଗରମ ଗରମ ଆଇଟମ ଆସିଲା ଏଇଟା ଅଛି କଙ୍କଡା ଏଇଟା ଅଛି ଚିକେନ ପକୋଡା ଖାଇକି କହିବା ଟେଷ୍ଟ କେମିତି ଅଛି ଏବେ ଆମର ଆଇଟମ ଆସିକି ପହଞ୍ଚିଗଲା ମୋର କଙ୍କଡା ଆସିଛି ମୋର କଙ୍କଡା